ଅନ୍ ହେଇସାରିଲାଣି तो लेट्स वेलकम की चैलेंज जो चंदा बटल लिखला मु तो पीविन ना तो लेट्स वेलकम की पागल सांग में जितनी सारी करवे देखियो मतलब तो लागू है कि सारी करला बोले जितनी को तीन सांग देखियो कि अपन की भाबे इसमें सारी करवे बोली जे तो सांग तो रखले को पड़ी होई Got क्लास
ଚାମଚ ଫୁଲ ଚାମଚ ଥରରେ ଓକେ ଗୋଟେ ଗୋଟେ ଲେମ୍ବୁ ବଢିଆ ଏକ୍ସପ୍ରେସନ ପୁରା ଗୋଟେ ଗୋଟେ ଲେମ୍ବୁ ଚିପୁଡ଼ିକି ଆଣିବା ସେ ଗୋଟେ ଗୋଟେ ଲେମ୍ବୁର ଜୁସ୍ ଯେତିକି ବାହାରିବ ସବୁ ପିଇବେ। ହଁ ତ ଯେହେତୁ ଚ୍ୟାଲେଞ୍ଜରେ ଦୁଇଟା ମହାନ ବ୍ୟକ୍ତି ହାରିଛନ୍ତି ତ ସେମାନଙ୍କ ପାଇଁ ଲେମ୍ବୁ ଚିପୁଡ଼ା ହେଇଛି। ଦୁଇଟା ଲେମ୍ବୁ ଚିପୁଡ଼ା ହବ ସେମାନେ ସ୍ପୁନରେ ପିଇବେ। ପିତା ସେମିତି ଛାଡ ଲେମ୍ବୁରେ ଚିକନ କେଟା ତରକାରୀ ଗୋଟେ ସ୍ପୁନ ହେଇଯିବ ନା ତ ଏତିକି ହେଲା ରେସିପି ଆମେ ବାହାର କରିପାରିଲୁ। ତ ସ୍ପୁନ ଫୁଲ ପୁରା ଦିଆହବ ସେମାନଙ୍କୁ ଗୋଟେ ସିପ୍ରେ ପୁରା ପିଇବାର ଅଛି ନାଇଁ ସେଟା ଚଳିବନି ସିଧା ସ୍ପୁନରେ ଉଠା ହବ ପାଟି ଭିତରେ ବସା ହବ ଏକ୍ସପ୍ରେସନକୁ ଆମେ କ୍ୟାପଚର କରିବା। ଲେଟ୍ସ ଡୁ ଇଟ୍। ଛୋଟଟା जो ध्यान रे देखुची पद्मिनी पूरा फुल फुल पूरा भर्ती हेतिबो चलो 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 मजी को रेडी 1 2 3 गो आउ स्पून केमती लागिला आफ्टर थम्स अप